ଉପକରଣ ନିଦ ଭାଙ୍ଗିଛି ବର୍ତ୍ତମାନ ମୋଦିଙ୍କ କଥା ସେ ଶୁଣୁଥିବେ। ସାଧାରଣ ଜନତାଙ୍କର ଭଲ ପାଇବା ଏ ଲହରୀ ସ୍ୱରରେ ଆଜି କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଛି। ନା ନା ଠିଆ ହେବାକୁ ସୁଯୋଗ ନଥିଲା, କଦାପି ଛିଡ଼ା ହେଇପାରୁନଥିଲୁ, କଦାପି କିଛି କହିପାରୁନଥିଲୁ। ସେତେବେଳେ ଏକଛତ୍ରବାଦ ଶାସନ ଚାଲିଥିଲା, ଓଡ଼ିଆର ଶାସନ ଚାଲିନଥିଲା, ସେତେବେଳେ ତାମିଲ ଲୋକର ଶାସନ ଚାଲିଥିଲା। ନବୀନ ନିବାସ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ଶକ୍ତି ପ୍ରଦର୍ଶନ। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛୁ। ପ୍ରଧାନମନ୍ତ୍ରୀଙ୍କର ତିନିଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ଆସିକି ଏୟାରପୋର୍ଟରୁ ସିଧାସଳଖ ଭାବରେ ନବୀନ ନିବାସକୁ ସଂଯୋଗ କରୁଥିବା ରାସ୍ତାରେ ଯେତେବେଳେ ସିଏ ଜନତାଙ୍କୁ ସମ୍ବୋଧନ ଦେଲେ, ଆଉ ଇଏ ହେଉଛି ସେ ଜନସମାବେଶ ଯଦି ଆମେ କହିପାରିବା। ଦିନେ ରାସ୍ତାରେ ଲୋକ ଚାରିଜଣଙ୍କୁ ମଧ୍ୟ ଏକାଠି ଯିବାକୁ ଅନୁମତି ନଥିଲା, 144 ଧାରା ଲାଗିଥିଲା। ନବୀନ ନିବାସ ଆଗରେ କିଏ ଯେ ଠିଆ ହେଇପାରିବେ, ଏଠି ରାଲି ହେଇପାରିବ, ଏଠି ସଭା ସମିତି ହେଇପାରିବ, ଏଠି କିଏ ଆନ୍ଦୋଳନ କରିପାରିବ, ଏଭଳି ଭାବିବା ବି ଯଦି ହୋଇପାରିବା ଲୋକଙ୍କ ପାଇଁ ସ୍ୱପ୍ନ ଥିଲା। କିନ୍ତୁ ଯେତେବେଳେ 24 ବର୍ଷର ସରକାରର ଅନ୍ତ ଘଟିଛି, ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀରୁ ଆସିକି ବିରୋଧୀ ଦଳରେ ବସିଛନ୍ତି ନବୀନ ପଟ୍ଟନାୟକ, ଆଉ ତାପରେ ନବୀନ ନିବାସ ସମ୍ମୁଖରେ ଦୃଶ୍ୟ ଯଦି ଆପଣ ଦେଖୁଥିବେ, ଏ ସ୍ଥାନରେ ଯଦି ଆମେ କହିପାରିବା, ଇଏ ନବୀନ ପଟ୍ଟନାୟକଙ୍କ ଘର ସମ୍ମୁଖର ଦୃଶ୍ୟ। ଯେଉଁ ମହିଳାମାନଙ୍କୁ ଯାହାକୁ ବି ଦେଖୁଛନ୍ତି, କାହାରିକି ବି ଆଲାଉ ନଥିଲା, କିଏ ସ୍ୱପ୍ନରେ ବି ଭାବିପାରୁନଥିଲା ଇଏ ଜାଗାରେ ଆସି ସେମାନେ କିଏ ବସିବେ। ଏଇ ଯେଉଁ ରୋଡ଼ରେ ଆପଣ ଦେଖୁଛନ୍ତି ଯେଉଁମାନେ ବସିଛନ୍ତି ବି, ମାନେ ଏଇ ଯେଉଁ ବାରିକେଟିଂ ଜାଗାରେ, ସେଠି ମଧ୍ୟ କାହାକୁ ଆଲାଉ ନଥିଲା, କେହି ବି ବସିବାକୁ ମଧ୍ୟ କାହାକୁ ସୁଯୋଗ ନଥିଲା। ଯାହା ବି ଲୋକଙ୍କୁ ଦେଖୁଛନ୍ତି, ଯେଉଁଠି ଯେଉଁ ପର୍ଯ୍ୟନ୍ତ ଆଖି ପାଇବ, କୌଣସି ଲୋକଙ୍କୁ ଏଠାରେ ଆଲାଉ ନଥିଲା। ଯେ ଅଦ୍ଭୁତ ଦୃଶ୍ୟ, ପ୍ରଧାନମନ୍ତ୍ରୀ ମୋଦି ଆସିଲେନି ଯେ ଭାରତୀୟ ଜନତା ପାର୍ଟି ଏତେ ଉତ୍ସାହିତ, ଆଜି ନବୀନ ନିବାସ ଆଗରେ ତା ଶକ୍ତି ପ୍ରଦର୍ଶନ କରୁଛି। ନବୀନ ନିବାସ ଆଗରେ ଶକ୍ତି ପ୍ରଦର୍ଶନ ନୁହଁ, ଶକ୍ତି ପ୍ରଦର୍ଶନ ଏତେ ପର୍ଯ୍ୟାପ୍ତ ବିସ୍ତାରିତ ପ୍ରସାରିତ ହେଇଗଲା, ଲୋକମାନେ ଏତେ ଦୂରରୁ ଦୀର୍ଘ ଗୋଟା କିଲୋମିଟର ପରେ ନବୀନ ନିବାସ ପର୍ଯ୍ୟନ୍ତ ଆସିଗଲେ, ସେପଟେ ମଧ୍ୟ ରାଜଭବନ ପର୍ଯ୍ୟନ୍ତ ଅଛି। ଏ ଶକ୍ତି ପ୍ରଦର୍ଶନ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦ୍ୱିପଦ ଶବ୍ଦରେ ଡବଲ ଇଞ୍ଜିନ୍ କଥାରେ ଓଡ଼ିଶାରେ ଯେଉଁ ଲୋକମାନଙ୍କ ସରକାର ହେଇଛି, ନିର୍ବାଚନ ଯେଉଁଦିନ ପ୍ରଥମ କ୍ୟାବିନେଟ୍ ହେଲା ସେଇଦିନ ଦୁଇଟି କଥା ଯେହେତୁ କାର୍ଯ୍ୟକାରିତା ହେଲା, ଓଡ଼ିଶାର 5 କୋଟି ପାଖାପାଖି ଜନସାଧାରଣ ଉତ୍ସାହିତ ଅଛନ୍ତି। ବିଭିନ୍ନ ପ୍ରାନ୍ତରୁ, ମାଲକାନଗିରିରୁ ଆରମ୍ଭ କରିକି କଳାହାଣ୍ଡି କୋରାପୁଟଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ସ୍ୱଇଚ୍ଛାରେ ଆଜି ଅଞ୍ଚଳରେ ଜନସମାଗମ ହୋଇଛନ୍ତି। କି ନବୀନ ନିବାସ ଆଗରେ ଆପଣ ସମସ୍ତେ ଆସିବେ, ଲୋକ ଫଟୋ ଉଠେଇବେ, ଲୋକ ବସିବେ, ସଭା କରିବେ, ସମିତି କରିବେ, ଆଉ କ'ଣ ଜାଗା ମିଳିଲାନି? ନାଇଁ, ନିଶ୍ଚିତ ଭାବରେ ଲୋକମାନେ ମୋଦିଙ୍କ କଥା ଶୁଣିବା ପାଇଁ ଆସିଛନ୍ତି, ମୋଦିଙ୍କ ଉପରେ ଯେଉଁ ଭରସା ରଖିଛନ୍ତି ତାଙ୍କୁ ଦେଖିବା ପାଇଁ ଲୋକମାନେ ଆସିଛନ୍ତି। ହଁ, ନିଶ୍ଚିତ ତାଙ୍କ ଘର ପାଖରେ ହଉଥିବେ, ଶୁଣିବେନି? ଆପଣଙ୍କ ଘର ପାଖରେ ଗୋଟେ ପ୍ରୋଗ୍ରାମ ହେଲେ ଆପଣ ଶୁଣିବେନି? ତେଣୁ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଛି ବର୍ତ୍ତମାନ ମୋଦିଙ୍କ କଥା ସେ ଶୁଣୁଥିବେ। ଭାବନ୍ତୁ, ନବୀନ ନିବାସ ସମ୍ମୁଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପୋଷ୍ଟର, ଇଏ ଯିଏ ବି କେହି ଦେଖୁଥିବ ଆଜି ତାଙ୍କ ମନକୁ ନିଶ୍ଚିତ ରୂପରେ ଇଏ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଥିବ, କେମିତି ସମ୍ଭବ ହେଇପାରିଲା ଯଦି ଆମେ କହିପାରିବା। କାରଣ ଏ ଜାଗାକୁ ଯିଏ ବିଗତ ଦିନମାନଙ୍କରେ ଯଦି କେବେ ଆସିଥିବେ, କେଉଁଭଳି ଭାବରେ ଲୋକଙ୍କ ପାଇଁ କଟକଣା ରହିଥାଏ, କେମିତି ଭାବରେ ଲୋକଙ୍କ ପାଇଁ ପ୍ରବେଶ ମାନେ ଅନୁମତି ମିଳୁନଥାଏ, କିନ୍ତୁ ଆଜି ସବୁ କିଛିର ପରିବର୍ତ୍ତନ ହେଇଛି। ସରକାର ପରିବର୍ତ୍ତନ ଯେତେବେଳେ ହେଇଛି, ତା ସହିତ ଅନେକ କିଛି ସ୍ଥିତିର ମଧ୍ୟ ପରିବର୍ତ୍ତନ ହେଇଛି। ତାର ଆଜ୍ଞା ଚାଲିବା କଷ୍ଟକର ହେଉଥିଲା। ହଁ, ନବୀନ ନିବାସ ବିଜେଡ଼ି ସରକାର ବେଳେ ଏତେ ଦୁର୍ଦ୍ଦାନ୍ତ କରନ୍ତି ପୋଲିସ, ଏ ସାଧାରଣ ଲୋକକୁ ସୁରକ୍ଷା ଦିଅନ୍ତି ନାହିଁ, ଯେ ନବୀନ ପଟ୍ଟନାୟକଙ୍କୁ ଦେଖିବା ତ ସାତ ସପନ, ଯେ ତାଙ୍କ ଯେଉଁ ପ୍ରଶାସନର ଯେଉଁ ଅଫିସର ମାନେ ରୁହନ୍ତି ସେ ବହୁତ ନବୀନ ପଟ୍ଟନାୟକ ନା ନା ଠିଆ ହେବାକୁ ସୁଯୋଗ ନଥିଲା, ନା ଏଠି ଛିଡ଼ା ହେବାକୁ ନା ସୁଯୋଗ କେବେ ମିଳେନା, କଦାପି ଛିଡ଼ା ହେଇପାରୁନଥିଲୁ, କଦାପି କିଛି କହିପାରୁନଥିଲୁ। ଏଠି 44 ଧାରା ଲାଗି ରହୁଥିଲା, ଲୋକ ଆଜି ଖୁସିରେ ଆସିଛନ୍ତି, ଦେଖିକି ଯାଉଛନ୍ତି, ବହୁତ ଆନନ୍ଦର ସହିତ ଲୋକ ଆସିଛନ୍ତି, କୋଟି କୋଟି ଲୋକ ଆସିଛନ୍ତି। ମୁଁ ଆସିଛି ମଙ୍ଗଳପୁରରୁ। ନା ନା, ପୋଲିସ ଟୋଟାଲି ଛିଡ଼ା କରିଦିଏ ନାହିଁ। ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନବୀନ ନିବାସ ସମ୍ମୁଖରୁ, କେଉଁଭଳି ଭାବରେ ଜନସମୁଦ୍ର ପାଲଟି ଯାଇଛି ନବୀନ ନିବାସ ସମ୍ମୁଖ, ଏବଂ ଭାରତୀୟ ଜନତା ପାର୍ଟି ତାର ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ କରିଛି ବୋଲି ଆମେ କହିପାରିବା। ଦେଖନ୍ତୁ, ଏଇଟା ଓଡ଼ିଶା ଜନତାଙ୍କର ହକର ରୋଡ, 144 ଧାରା ମାନେ ଏ ରୋଡ଼ରେ ଆପ୍ଲାଏ କରିଥିଲେ, ଏଠି ଆମେ ଚାଲିକି ଯାଇପାରିବୁନି, ଏଇଭଳି ଅବସ୍ଥାରେ ଏ ନବୀନ ନିବାସ ସ୍ଥଳକୁ ରଖିଥିଲେ। ଆଜି ମୋଦିଜୀଙ୍କ ଲହରୀରେ ସାଧାରଣ ଜନତାଙ୍କର ଭଲ ପାଇବା ଏ ଲହରୀ ସ୍ୱରରେ ଆଜି କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଛି। ପ୍ରଧାନମନ୍ତ୍ରୀଙ୍କୁ ବି ଆଜି ଶୁଣୁଥିବେ, କ'ଣ କହୁଛନ୍ତି? ଆଜ୍ଞା, ପୁରା ଶୁଣୁଥିବେ। ଓଡ଼ିଶାର ଅସ୍ମିତାର ଯେଉଁ କଥା ଥିଲା, ସେ କଥାର ଆୱାଜଟା ଏବେ ପୁରା
हृदय स्पंदन हो आसिया को डरू थे पुलिस घोड़े दौला बसिया को आला ना ठिया को आला ना आज स्थिति कौन अलग स्थिति आज्ञा ये अलग रही से एक छत्रवाद शासन चलता ओडियार शासन चल ना तमिल लोकर शासन चलता गोटे तमिल लोक बीके पांड्यान ये नवीन नवास बसिकी सारा ओडाटा कंट्रोल करूला जेहेतु बर्तमान ओडिया अस्मितार सरकार आसी ओडिया सरकार आसी मोहन माझी सरकार आसी बीजेपी सरकार आसी प्रधानमंत्री उद्बोधन दे कि लोक कृतज्ञता जनईं जो भाव में भोट दे लोके किभली भाव में प्रतबद्धता रही से कथा दर्शाई भुवनेश्वर कैमेरा पर्सन किशन सहित स्वाति जना ओडिशा रिपोर्टर।